ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା, ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ କ'ଣ ରେସିପି ବନାଉଛି, ଆପଣମାନଙ୍କୁ ଦେଖେଇବି। ମୁଁ ମୋର ଆଜି ପୋଇର ରେସିପି ବନେଇବି ବୋଲି ସେଥିପାଇଁ ଗୋଟେ ପୋଇ ନେଇଯାଇଛି ଆଉ କିଛି ମାତ୍ରାରେ କଖାରୁ। ତ ପୋଇରୁ ପତ୍ର ଗୁଡ଼ା ଏମିତି ସବୁ ଛଡ଼େଇ ନେବି, କାହିଁକିନା ମୋର ପତ୍ରକୁ ପରେ ଦେବାର ଅଛି। ସେଥିପାଇଁ ପତ୍ରକୁ ସାଇଡ଼୍ ରଖିକି ପୋଇକି ସବୁ କାଟି ନେଲି। ତ ପୋଇ ମୋର ଏବେ ଏମିତି ଛୋଟ ଛୋଟ କରିକି କାଟି ଦେଇ ସାରିଲିଣି। ତ ପୋଇ କଟା ମୋର ସରିଗଲାଣି। କଖାରୁ ଯେହେତୁ ମୁଁ ସବଜିରେ ପକାଉଛି, ସେଥିପାଇଁ ଗୋଟେ ଛୋଟ ସାଇଜ୍ର କଖାରୁ ନେଇଯାଇଛି। ତ ଟିକେ ବଡ଼ ବଡ଼ କରିକି କାଟି ଦେଇଛି, କାହିଁକିନା ମସୁର ଦେଇ ଘାଣ୍ଟ କରିବି। ତ ସେଥିପାଇଁ ଛୋଟ ସାଇଜ୍ କଲେ ଘାଣ୍ଟିଆ ହେଇଯିବ, ଟିକେ ମୋଟା କରି ନେଇଛି। ଆବଶ୍ୟକ ହିସାବରେ ଆଳୁ ବି ନେଇଛି, ଆପଣ ଚାହିଁଲେ କ୍ୱାଣ୍ଟିଟି ବଢ଼େଇ ପାରିବେ। ମୁଁ ଦୁଇଟା ଛୋଟ ଛୋଟ ଆଳୁ ନେଇଯାଇଛି ଆଉ ପତ୍ରକୁ ଏପଟକୁ ସାଇଡ଼୍ ରଖିଦେଇଛି, ମୋର ପତ୍ର ପଡ଼ିବ ସେଥିପାଇଁ। ତ ମୁଁ ଏବେ ପତ୍ରକୁ ଛୋଟ ଛୋଟ କରିକି କାଟି ନେଇ ଧୋଇକି ତାକୁ ରଖିଦେଲି ଗୋଟେ ସାଇଡ଼୍କି। ପରିବା ବି ମୋର ଧୁଆ ସରିଲାଣି। ତ ପରିବାକୁ ଭଲସେ ଧୋଇକି ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ମସୁର ଡାଲି ଟିକେ ପକାଇବି, ସେଥିପାଇଁ ମସୁରକୁ ଟିକେ ପାଣି ଦେଇ ଭିଜେଇ ଦେବି। ତ ଭିଜେଇ ଗୋଟେ ସାଇଡ଼୍ ରଖିଦେଲି। ବସେଇଦେଲି କଡ଼ା, କଡ଼ାରେ ଦେଲି ତେଲ। ତେଲ ଦେଇକି ସବଜି ପକାଇଦେଲି। ତ ସବଜିକି ଏବେ ଟିକେ ଭାଜିଦେବି, କାହିଁକିନା ପୋଇର ଟିକେ ଲାଳ ଅଂଶ ଥାଏ ନା, ସେଥିପାଇଁ ଟିକେ ତେଲରେ ସନ୍ତୁଳି ଦେଲେ ଭଲ। ତ ମୁଁ ସେଥିପାଇଁ ପୋଇକି ଟିକେ ସାମାନ୍ୟ ଲୁଣ ଦେଇକି ମୁଁ ଭାଜିଦେବି। ହଳଦୀ ଏବେ ଦେବି ନା, କାହିଁକିନା ହଳଦୀ ଦେଲେ ତଳି ଖାଲି ଲାଗିଯିବ ନା। ତ ସେମିତି ହିଁ କରିବେ, ନହେଲେ ଗୋଳେଇଲା ବେଳେ ଖାଲି ହଳଦୀ ଲାଗିଯିବ ତଳେ। ତ ଘୋଡ଼େଇ ଦେଇଥିଲି। ଘୋଡ଼ା କାଢ଼ିକି ଦେଖିଲି ତ ମୋର ସବଜି ଟିକେ ହେଇଗଲାଣି ହାଲକା ସା ଫ୍ରାଏ। ତ ଏବେ ଟିକେ ହଳଦୀ ଦେଇଦେବି। ହଳଦୀ ଦେଇକି ଟିକେ ଭଲସେ ଫ୍ରାଏ କରିନେବି। ତ ମୋର ଫ୍ରାଏ ବି ହେଇଗଲାଣି। ସେପଟରେ ମୁଁ ଏବେ ସବଜିକି କାଢ଼ି ଦେଇକି କିଛି ମସଲା ପାଇଁ ପ୍ରସ୍ତୁତ କରିନେବି। ମୋର ମସଲା ଦେଖନ୍ତୁ, ମୁଁ କିଛି ସୋରିଷ, କିଛି ଜିରା ନେଇଗଲି। ସୋରିଷ, ଜିରା, ରସୁଣ, ପିଆଜ ଫାଳେ ଦେଇଛି ଆଉ ଫାଳେ ରଖିଛି, ମୋର ପରେ ଲାଗିବ। ଆଉ ଟିକେ ସାମାନ୍ୟ ଅଦା ନେଇଯାଇଛି, ଆପଣ ବି ଟିକେ ଅଦା ଦେବେ, ସବଜିରେ ଭଲ ଲାଗିବ। ଲଙ୍କା ଟିକେ ଦେଇ ମସଲା ପେଷ୍ଟ କରିନେଲି। ଏପଟରେ ବି ମୋର ହେଇଗଲାଣି ସନ୍ତୁଳା, ବାହାର କରିଦେବି। ତେଲ ଦେଇ ପାଞ୍ଚ ଫୁଟଣ ଦେଇଦେଲି। ଯେଉଁ ଫାଳେ ପିଆଜ ମୋର ବଳିଥିଲା, ସେଇ ଫାଳେ ପିଆଜକୁ ଦେଇ ଫ୍ରାଏ କରିନେଲି। ଏବେ ପାଉଡ଼ର ମସଲା ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଦେଉନି। ବଟା ହେଇଥିବା ମସଲାକୁ ଦେଇ କଷେଇ ଦେଇଥିଲି ଭଲସେ। ମସଲା ବି ମୋର କଷି ଯାଇଥିଲା। ଏବେ ଦେଇଦେବି ମସୁର। ମସୁର ଦେଇକି ଟିକେ ତାକୁ ଭଲସେ କଷେଇ ନେବି। ସେପଟରେ ଭଜା ହେଇଥିବା ସବଜିକି ତାକୁ ବି ଟିକେ ଭଲସେ ଦେଇକି ମସଲା ଆଉ ମସୁରରେ କଷେଇ ନେବେ ଭଲସେ। ମୋର କଷା ହେଇଗଲାଣି। ମୁଁ ଏବେ ପାଣି ଗରମ କରିକି ରଖିଥିଲି, ଦେଇଦେବି ଏବେ ପାଣି। ମସୁର ଟିକେ ଅଧିକା ଦେବେ, କାହିଁକିନା ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ତ ମୋର ଏବେ ପତ୍ର ଯେଉଁ ରଖିଥିଲି କାଟିକି, ସେ ପତ୍ର ବି ଦେଇଦେଲି। ଆଗେ ପତ୍ର ଦେବେ ନା, କଷେଇଲା ବେଳେ ପତ୍ର ଭଲ ଲାଗିବ ନା, ବେଶୀ କଷି ହେଇଯିବ। ତ ପଛରେ ଟିକେ ସବଜି ମୋର ଯେତେବେଳେ ଫ୍ରାଏ ହେଇଯାଇଥିଲା, ମସୁର ଯେତେବେଳେ ହାଲକା କଷା ହେଇଯାଇଥିଲା, ପତ୍ର ଦେଲି। ସେମିତି ହିଁ ଦେବେ। ତ ଘୋଡ଼େଇ ଦେବି, ପତ୍ର ଟିକେ ଅଧିକା ହେଇଯାଉଛି। ତ ଘୋଡ଼ା କାଢ଼ି ଦେଖିଲି, ପତ୍ର ମୋର ଠିକ୍ ମଉଳି ଗଲାଣି। କଷା ବି ମୋର ହେଇଗଲାଣି ଭଲସେ ଠିକ୍ଠାକ୍। ତ ଏବେ ଟିକେ ପାଣି ଦେଇଦେବି। ବେଶୀ ବି ପାଣି ଦେବେ ନା, କାହିଁକିନା ଇଏ ବେଶୀ ପାଣି ଦେଲେ ଖାଇବାକୁ ଭଲ ଲାଗିବ ନା। ହାଲକା ଟିକେ ପାଣି ଦେବେ। ଆଉ ଯେହେତୁ ମସୁର ତ ପାଣି ଖାଇବ, ସେଥିପାଇଁ ଭାଗ ହିସାବରେ ସେମିତି ତ ମାପିକି ପାଣି ଦେବେ। ଦେଇକି ଘୋଡ଼େଇ ଦେଲି। ତ 15 ମିନିଟ୍ ପରେ ଦେଖିଲା ବେଳକୁ ମୋର ଠିକ୍ଠାକ୍ ହେଇଗଲାଣି। ଆଳୁ ବି ମୋର ଦେଖିଦିଏ, ଆଳୁ ବି ସିଝିଗଲାଣି। ତ ଏବେ ଗରମ ମସଲା ଦେଇଦେବି। ଗରମ ମସଲା ଦେଇକି ଓହ୍ଲେଇ ଦେବି। ତ ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। କେମିତି ଲାଗିଲା ଆଜି ପୋଇ ଆଉ ମସୁରର ରେସିପି, କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ।